ହ୍ୟାଲୋ, ହାଏ, ନମସ୍କାର। Welcome to my weekend vlog. ସେଦିନ ଥିଲା ଶନିବାର। ଏଠି ହେଇଥିଲା ସ୍ନୋ ଷ୍ଟ୍ରମ୍। ଆମେ ଯେଉଁ ଜାଗାରେ ରହୁ, ସେଠି ପ୍ରାୟତଃ ସ୍ନୋ ଏତେ ହୁଏନି, କିନ୍ତୁ ଏଇ ବର୍ଷ ଅଧିକା ସ୍ନୋ ଏଠି ହେଉଛି। ମୁଁ କେବେ ବି ଲାଇଭ୍ ସ୍ନୋ ଷ୍ଟ୍ରମ୍ ଏକ୍ସପିରିଏନ୍ସ କରିନଥିଲି। ସେଦିନ ମୋ ପାଖରେ ସମୟ ବି ଥିଲା ଆଉ ସୁଯୋଗ ବି ଥିଲା। ଭାବିଲି, ତାକୁ ହାତ ଛଡ଼ା କରିବିନି। ବାହାରେ କବାଟ ଖୋଲି ଦେଖେ ତ କିଛି ଲୋକ ସ୍ନୋକୁ ଏନ୍ଜୟ କରୁଛନ୍ତି। ମୁଁ ଡେରି ନକରି ଜ୍ୟାକେଟ୍, ଟୋପି ପିନ୍ଧିକି ବାହାରକୁ ଆସିଗଲି। ପ୍ରଥମ ଥର ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ବି ଲାଗୁଥିଲା, କିନ୍ତୁ ଏତେ ଥଣ୍ଡା ଲାଗିଲା ଯେ ମୁଁ ଆଉ ରହିପାରିଲିନି। ମୋ ଗୋଡ଼ ହାତ ସବୁ ଥଣ୍ଡାରେ ଆଉ କାମ କଲାନି। ତ ଡେରି ନକରି ଫଟାଫଟ ଘରକୁ ପଳେଇ ଆସିଲି। ସ୍ୱାମୀ ବ୍ରେକଫାଷ୍ଟରେ ବନେଇଥିଲେ ସ୍ୟାଣ୍ଡୱିଚ୍ ଆଉ ତା ସାଇଡ଼୍ରେ ଥିଲା ଟିକେ କଫି। ବ୍ରେକଫାଷ୍ଟ କଲାବେଳେ ସ୍ୱାମୀ ପଚାରିଲେ, "କ'ଣ ଏତେ ଜଲ୍ଦି ପଳେଇ ଆସିଲ?" ମୁଁ କହିଲି, "ଥଣ୍ଡାରେ ମୋ ମୁଣ୍ଡ କାମ କଲାନି, ସେଥିପାଇଁ ମୁଁ ପଳେଇ ଆସିଲି।" ଟାଇମ୍ ଆସିଲା ଲଞ୍ଚର। ଯେହେତୁ ବାହାରେ ପାଗ ଥଣ୍ଡା ଥିଲା, ମୋତେ ଇଚ୍ଛା ହେଲା କିଛି ଗରମା ଗରମ ଆଉ ଫଟାଫଟ ବନିଯିବା ଜିନିଷ ଖାଇବା ପାଇଁ। ୱିକେଣ୍ଡରେ ପ୍ରାୟ ସ୍ୱାମୀ ରୋଷେଇ କରନ୍ତି। ଯେହେତୁ ମୁଁ ଫ୍ରି ଥିଲି ଆଉ ମୁଁ କହିଲି, "ଝିଅକୁ ତମେ ସମ୍ଭାଳ, ମୁଁ ହିଁ ରୋଷେଇ କରିଦେଉଛି।" ଚିକେନ୍ ଲିଭର୍ ଥିଲା, ଅଦା ରସୁଣ ଛେଚିକି ଗୋଟେ ମସଲା ବନେଇଦେଲି। ସେଥିରେ କ୍ୟାପ୍ସିକମ୍, ପିଆଜ ଆଉ ଲିଭର୍ ପକେଇକି ତାକୁ ଫଟାଫଟ ଫ୍ରାଏ ବନେଇଦେଲି। ଗରମ ଭାତ, ଲିଭର୍ ଫ୍ରାଏ ଆଉ ସାଲାଡ଼ ମିଶିକି ସ୍ୱାମୀ ସ୍ତ୍ରୀ ଗପା ଗପି କରିକି ଗରମ ଗରମ ଲଞ୍ଚରେ ଖାଇଦେଲୁ। ଏଠି ଯେହେତୁ ସ୍ନୋ ପଡ଼ୁଥିଲା, ଥଣ୍ଡା ବି ଥିଲା, ଆମ ଛୁଆ କୁଆଡ଼େ ବାହାରକୁ ଯାଉନଥିଲା, ବହୁତ କ୍ରାଙ୍କି ହେଇଯାଇଥିଲା। ତ ତାକୁ ଝରକା ଆଡ଼କୁ ମୁଁ ଯେତେବେଳେ ସ୍ନୋ ଦେଖେଇଲି, ସେ ବହୁତ ଖୁସି ହେଇକି ନାଚିବାରେ ଲାଗିଲା। ସିଏ ଖୁସି ହେଇକି ସ୍ନୋ ଏନ୍ଜୟ କଲା ଆଉ ମୁଁ ଖାଇବା ଖାଇକି ସ୍ନୋଟା ଏନ୍ଜୟ କଲି। ଆପଣମାନଙ୍କୁ ଯଦି ଏଇ ସ୍ନୋ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।